ନମସ୍କାର ଓଡ଼ିଆ ପ୍ରେମୀ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଲେଖକ, ସାମ୍ବାଦିକ ତଥା ସ୍ୱାଧୀନତା ସଂଗ୍ରାମୀ ନୀଳକଣ୍ଠ ଦାସଙ୍କ ବିଷୟରେ। ନୀଳକଣ୍ଠ ଦାସ 1884 ମସିହାରେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ। ସେ ଜଣେ ଲେଖକ, ସାମ୍ବାଦିକ ଓ ସ୍ୱାଧୀନତା ସଂଗ୍ରାମୀ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ତାଙ୍କୁ ଶ୍ରଦ୍ଧାରେ ପଣ୍ଡିତ ନୀଳକଣ୍ଠ ଦାସ ବୋଲି ମଧ୍ୟ ଡକାଯାଇଥାଏ। ପଣ୍ଡିତ ନୀଳକଣ୍ଠ ଦାସ ଜଣେ ମେଧାବୀ ଛାତ୍ର ଥିଲେ। ଭର୍ଣ୍ଣାକୁଲାର ପରୀକ୍ଷାଠାରୁ ଆରମ୍ଭ କରି ରେଭେନ୍ସା କଲେଜରେ ବି.ଏ. ପରୀକ୍ଷା ପର୍ଯ୍ୟନ୍ତ ସେ ଓଡ଼ିଆ ପ୍ରଥମ ସ୍ଥାନରେ ଆସିଥିଲେ। ଦର୍ଶନଶାସ୍ତ୍ର, ରସାୟନ ବିଜ୍ଞାନ ବିଷୟକୁ ନେଇ ବି.ଏ. ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ମାସିକ ବୃତ୍ତି ପାଇଁ ନୀଳକଣ୍ଠ ଦର୍ଶନଶାସ୍ତ୍ର କଲିକତା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଉପାଧି ହାସଲ କରିଥିଲେ। ସେତେବେଳେ ତାଙ୍କର ନାମ ଖୁବ୍ ଅଧିକ ଥିବାରୁ ତାଙ୍କୁ ଫିରିଙ୍ଗି ସରକାରଙ୍କ ଅଧୀନରେ ଏକ ଉଚ୍ଚ ବେତନଯୁକ୍ତ ଚାକିରି ମଧ୍ୟ ମିଳିଥିଲା। କିନ୍ତୁ ପଣ୍ଡିତ ଗୋପବନ୍ଧୁ, ଆଚାର୍ଯ୍ୟ ହରିହର ଓ ପଣ୍ଡିତ ନୀଳକଣ୍ଠ ଭାର୍ଗବୀ ନଦୀରେ ବଢ଼ି ପାଣିରେ ହଇଜାରେ ମରି ଭାସି ଯାଉଥିବା ଶବଗୁଡ଼ିକୁ ଦେଖି ଶପଥ ନେଇଥିଲେ, ସରକାରୀ ଚାକିରି କରିବି ନାହିଁ, ଏଇଲେ ଦେଶକୁ ଯେମିତି ଦେଖୁଛେ ମଲା ବେଳକୁ ଆହୁରି ଭଲ ଦେଖି ମରିବା। ଅନଗ୍ରସର ମୂକ ଓଡ଼ିଆ ଜାତିର ପାଟିରେ ଭାଷା ଦେବା ପାଇଁ ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା ହେଲା ଓ ମାସିକ 30 ଟଙ୍କା ବେତନରେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାମ କରିଥିଲେ। ପଣ୍ଡିତ ନୀଳକଣ୍ଠ କବିତା, ପ୍ରବନ୍ଧ ଓ ଶିଶୁ ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ନିଜର ଅବଦାନ ଛାଡ଼ି ଯାଇଛନ୍ତି। ଶିଶୁ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଦୃଷ୍ଟିରୁ ବିଶିଷ୍ଟ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି ତାଙ୍କୁ ଶିଶୁ ସାହିତ୍ୟର ଆଦି ସ୍ରଷ୍ଟା ବୋଲି କହିଛନ୍ତି। ଭାଷାବିତ୍ମାନଙ୍କ ମଧ୍ୟରେ ନୀଳକଣ୍ଠ ଦାସ ପ୍ରଥମ ଓଡ଼ିଆ ଭାଷା ବିଜ୍ଞାନୀ। କାବ୍ୟ କ୍ଷେତ୍ରରେ ସେ ରଚନା କରିଛନ୍ତି ପ୍ରଣୟିନୀ, କୋଣାର୍କେ, ଖାରବେଳ, ଦାସନାୟକ। ପ୍ରବନ୍ଧ କ୍ଷେତ୍ରରେ ନୀଳକଣ୍ଠ ଦାସ ରଚନା କରିଛନ୍ତି ଆର୍ଯ୍ୟଜୀବନ, ଓଡ଼ିଆ ସାହିତ୍ୟର କ୍ରମ ପରିମାଣ, ଶ୍ରୀମଦ୍ ଭାଗବତର ଭୂମିକା, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତି ଓ ସଂସ୍କୃତି, ଲାବଣ୍ୟବତୀର ଟୀକା। ଶିଶୁ ସାହିତ୍ୟ କ୍ଷେତ୍ରରେ ପିଲାଙ୍କ ରାମାୟଣ, ପିଲାଙ୍କ ମହାଭାରତ, ପିଲାଙ୍କ ଭାଗବତ। ଅନୁବାଦରେ ସେ ଲର୍ଡ଼ ଟେନିସନ୍ଙ୍କ କବିତାକୁ ଓଡ଼ିଆରେ ଦାସନାୟକ ଓ ପ୍ରଣୟିନୀ ନାମରେ ଅନୁବାଦ କରିଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ସେ ସମାଜର ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ, ନବଭାରତର ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ, ସାପ୍ତାହିକ ଲୋକମତର ପ୍ରତିଷ୍ଠାତା ଥିଲେ ଓ ଉତ୍କଳ ସାହିତ୍ୟ ସମାଜର ଆଜୀବନ ସଭ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଗୀତାର ଓଡ଼ିଆରେ ଟୀକା ଲେଖିଥିଲେ। ଏହାଛଡ଼ା ଓଡ଼ିଆ ଭାଷା ଓ ଲିପିର ସୁଧାରରେ ଅନେକ ପଦକ୍ଷେପ ନେଇଥିଲେ। ବିଜ୍ଞାନ ସମ୍ମତ ବିଶୁଦ୍ଧ ଓଡ଼ିଆ ବ୍ୟାକରଣ ପୁସ୍ତକର ମଧ୍ୟ ରଚନା କରିଥିଲେ। ଓଡ଼ିଆ ପ୍ରଦେଶ ଓ ଭାଷା ଆନ୍ଦୋଳନ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଓଡ଼ିଆ ଭାଷାକୁ ବାକି ପଡ଼ୋଶୀ ଭାଷାଭାଷୀମାନଙ୍କ ଆକ୍ରମଣରୁ ଅଲଗା କରି ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ଦେବାରେ ସେ ଭୂମିକା ନିଭାଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ଏମିତି ଅନେକ କର୍ମୀମାନଙ୍କ ସହ ସେ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆନ୍ଦୋଳନରେ ଯୋଗ ଦେଇଥିଲେ, ଯାହାର ଫଳସ୍ୱରୂପ 1 ଏପ୍ରିଲ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ସମାଜ ଓ ସଂସ୍କାରର ଭୂମିକାରେ, ସ୍ୱାଧୀନତାର ଭୂମିକାରେ ସେ ଅନେକ ଅବଦାନ ରହିଅଛି। ନୀଳକଣ୍ଠ ଦାସ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଜଣେ ସକ୍ରିୟ କର୍ମୀ ଭାବରେ ଅଂଶଗ୍ରହଣ କରି 3 ଥର 2 ବର୍ଷ 2 ମାସ ହଜାରିବାଗ ଜେଲରେ କାରାବରଣ କରିଥିଲେ। କେନ୍ଦ୍ର ବିଧାନସଭା ଓ ଓଡ଼ିଆ ବିଧାନସଭାରେ ସେ ତାଙ୍କର ଓଜସ୍ୱନୀ ଭାଷଣ ଅନେକ ଦେଶ ସେବା ଆଡ଼କୁ ମୁକାଇଥିଲା। ସେ ଏକାଧାରରେ ଜଣେ ସେବକ ଥିଲେ, ସୁବକ୍ତା, ସୁଲେଖକ, ବାଗ୍ମୀ ଓ ଭାଷାବିତ୍ ଥିଲେ। ଜଣେ ସକ୍ରିୟ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ଛୁଆଁ ଅଛୁଆଁ ଭେଦଭାବ ଓ ନାନାଦି ସାମାଜିକ କୁସଂସ୍କାରକୁ ବିରୋଧରେ ସ୍ୱର ଉଠାଇଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଜାତିଭେଦ ମାନୁନଥିଲେ ଓ ନିଜ ଛାତ୍ରମାନଙ୍କୁ ମଧ୍ୟ ସେହି ଶିକ୍ଷା ଦେଉଥିଲେ। ସେତେବେଳେ ବ୍ରାହ୍ମଣ ସମାଜରେ ଦାଢ଼ି ନିଶ କାଟି ରଖିବା ମନା ଥିଲା। ଏହାର ପ୍ରତିବାଦ କରି ସେ ଦାଢ଼ି ନିଶ ରଖିଥିଲେ। ଏଥିପାଇଁ ତାଙ୍କୁ ଶାସନୀ ବ୍ରାହ୍ମଣ ସମାଜରେ ଘୋର ବିରୋଧର ସମ୍ମୁଖୀନ ହୋଇଥିଲେ ଓ ତାଙ୍କୁ ଦାଢ଼ି ହେବାକୁ ପଡ଼ିଥିଲା। ଏହି ପ୍ରଥାକୁ ବିଦ୍ରୂପ କରି ସେ ମୋ ନିଶ ପ୍ରବନ୍ଧରେ ଲେଖିଥିଲେ। ପଣ୍ଡିତ ନୀଳକଣ୍ଠ ଦାସ 1960 ମସିହାରେ ପଦ୍ମଭୂଷଣ ପାଇଥିଲେ। ସାହିତ୍ୟ ଏକାଡେମୀ ପୁରସ୍କାର 1963 ମସିହାରେ ତାଙ୍କର ବହି ଆତ୍ମଜୀବନ ନିମନ୍ତେ ପାଇଥିଲେ। ଡି ଲଟ୍ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଇଥିଲେ ଏବଂ ଉତ୍କଳ ଗୁରୁ ଉପାଧି 1951 ମସିହାରେ ପାଇଥିଲେ। ବର୍ତ୍ତମାନ ଆମେ ଜାଣିଲେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ବିଷୟରେ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।